ବର୍ତ୍ତମାନ ଆମର ଦୁର୍ଗା ପୂଜା ଆଉ ଦୀପାବଳି ଅପର ଯେଉଁଟାକି ଗୋଲ୍ଡ ଅର୍ଣ୍ଣାମେଣ୍ଟରେ 162 ରୁପିସ୍ ପର୍ ଗ୍ରାମ ଓନ୍ଲି ଅଲ୍ ଆଇଟମ୍ସରେ। ଆଉ ତା ସହିତ ଆମେ HUID ଯେଉଁଟାକି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେଉଁ BIS ହଲମାର୍କ ଡିକ୍ଲେୟର କରିଛି, HUID ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ, ମାନେ ଅଲ୍ ଇଣ୍ଡିଆରେ ଗୋଟିଏ ସିଷ୍ଟମ ହିଁ ରହିବ। ସୁନାର ଯେଉଁ କ୍ୱାଲିଟିରେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ, ଆପଣ ନେଇକି ଟେଷ୍ଟ କରିପାରିବେ। ଆମ ପାଖରେ ବି କ୍ୟାରେଟ୍ ମିଟର ବି ଅଛି, ଆପଣ ଚେକ୍ କରିପାରିବେ ଫ୍ରଣ୍ଟ ଟୁ ଫ୍ରଣ୍ଟ। ତେଣୁକରି ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଆକର୍ଷଣୀୟ ଉପହାର ସହିତ ଏଇ ଯେଉଁ ଫ୍ଲାଟ୍ ମେକିଂ 162 ଟଙ୍କା ଆସିଲା ପରେ ଆପଣ ଫିଲ୍ କରିପାରିବେ କ'ଣ ଏଇସବୁ ଯେଉଁ ମେକିଂ ଚାର୍ଜ ଦେଇଛନ୍ତି 162, ସେଥିପାଇଁ ଆସିଥିଲୁ ଦେଖିବାକୁ। କଲେକ୍ସନ୍ ବି ବହୁତ ଭଲ ଭଲ ଅଛି, ଆଉ ଆମେ ବି ବହୁତ ଗୁଡ଼ାଏ ଜିନିଷ କଲେକ୍ଟ କରିଛୁ, ଭଲ ଲାଗୁଛି। ମେକିଂ ଚାର୍ଜ ଭଲ ଅଛି, ଆଉ ଏକ୍ସଚେଞ୍ଜ ବି ଅଫର୍ ବି ଭଲ ଅଛି।